ମହାଦେବଙ୍କ ଜାଗର ଯାତ୍ରା ମନ୍ଦିରରେ ଅନେକ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଯାଏ। ଆଖପାଖରେ ଥିବା ଶିବ ମନ୍ଦିର ପାଖକୁ ସମସ୍ତଙ୍କ ଇଚ୍ଛା ପ୍ରଭୁଙ୍କ କୃପା ସହ ନିଜ ନିଜ ପରିବାର ପାଇଁ ଖୁସି, ଉଚ୍ଚ ଆକାଂକ୍ଷା କରିଥାନ୍ତି। କିନ୍ତୁ ଆଜିର ଦିନରେ ସେବା କରିବାକୁ ମନସ୍ଥ କଲେ ଅନୁଗୁଳ ମାରୁତି ସେନାର ସଦସ୍ୟମାନେ। ତାପରେ ସମସ୍ତେ ମିଶି ବାହାରିଲେ ତାଳଚେର ସ୍ଥିତ ବୃଦ୍ଧାଶ୍ରମକୁ। ଏହି ସେବା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଜିଲ୍ଲା ସଭାପତି ରଞ୍ଜିତ ଧଳ ବିଷୋୟୀ, ଜିଲ୍ଲା ଉପସଭାପତି ଚିନ୍ମୟ ସାହୁ, ଆଶିଷ କୁମାର ପରିଡ଼ା, ଦୀପକ ସାହୁ, ଦୁଷ୍ମନ୍ତ କୁମାର ନାଥ, ବିଶ୍ୱଜିତ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟର ମାରୁତି ସେନାର ସଭାପତି ରଞ୍ଜିତ କୁମାର ଧଳ ବିଷୋୟୀ। ଆଜି ପବିତ୍ର ଶିବରାତ୍ରି ଉପଲକ୍ଷେ ଆମ ମାରୁତି ସେନାର ସମସ୍ତ ସଦସ୍ୟମାନଙ୍କ ସାହାଯ୍ୟ ଅନୁସାରେ ଆଜି ଆମେ ଆମ ମାରୁତି ସେନା ସମସ୍ତ ସଦସ୍ୟମାନଙ୍କ ସହଯୋଗ, ସାହାଯ୍ୟ ସହକାରରେ ଆମେ ଆଜି ତାଳଚେରର ବୃଦ୍ଧାଶ୍ରମର ମା ମାଉସୀମାନଙ୍କର ଦୁଃଖ ଶୁଣିଲୁ। ଆମ ସକ୍ଷମ ଅନୁଯାୟୀ ଆମେ କିଛି ରାସନ ଜିନିଷ, ପନିପରିବା ଆଣି ନମସ୍କାର, ମୁଁ ଚିନ୍ମୟ ସାହୁ। ଜୟ ଶ୍ରୀରାମ, ଜୟ ଗୋମାତା, ହର ହର ମହାଦେବ। ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆମେ ତାଲଚେର ଆସିଥିଲୁ, ଯେଉଁଠି କିଛି ମା ମାଉସୀମାନେ ରୁହନ୍ତି। ଗୋଟେ ବୃଦ୍ଧାଶ୍ରମ ଅଛି, ଯାହାକୁ ମ୍ୟାନେଜମେଣ୍ଟ କରନ୍ତି ଆମର ଏ ଜଣେ ସାର୍। ବର୍ତ୍ତମାନ ଅଛନ୍ତି ଆମ ପାଖରେ ବି, ଆପଣ ଦେଖିପାରୁଥିବେ। ତ ଏଠି ବିଭିନ୍ନ ପ୍ରକାରର ଅସୁବିଧା ଅଛି, କିନ୍ତୁ ଏଇ ଅସୁବିଧା ନା ସରକାର ଦେଖିପାରୁଛନ୍ତି, ନା ଏଠିକାର ପ୍ରଶାସନ ଦେଖିପାରୁଛନ୍ତି। ତ ଆମେ ଏଠିକି କିଛି ଭାଇମାନେ ମିଶିକି ଆସିଥିଲୁ ବା କିଛି ରାସନ ଜିନିଷ, କିଛି ପନିପରିବା, ଆମେ କିଛି ଭଗବାନଙ୍କ କୃପାରୁ ଆମେ ଯେତିକି ପାରିଲୁ, ଆମେ ସେତିକି ସହାୟତା କଲୁ। ତ ଆମେ ଯାହା କହିବା, ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ ପ୍ରଶାସନକୁ, ଆମର ଯେଉଁ ୟୁଥ୍ ଅଛନ୍ତି ତାଙ୍କମାନଙ୍କୁ ବି, ଯେ ଆପଣମାନେ ବି ଆସନ୍ତୁ, କିଛି କିଛି ସହଯୋଗ କରନ୍ତୁ। ଏଇ ଯେଉଁ ଅସୁବିଧାଟି ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି ମା ମାଉସୀମାନେ, ଆଗକୁ ଏଇ ଅସୁବିଧା ତାଙ୍କର ଯେମିତି ନ ହେଉ। ନା ରହିବା ପାଇଁ ତାଙ୍କ ପାଖରେ ଭଲ ସୁବିଧା ଅଛି, ନା ଏଠି ତାଙ୍କର ଏଇଟା ହେଉଛି ଖାଇବା ପିଇବାର ବନ୍ଦୋବସ୍ତ ଠିକ୍ ଭାବରେ ହେଇପାରୁଛି। ତ ଏଇ ବହୁତ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ସମସ୍ତଙ୍କୁ ମୋର କେବଳ ଗୋଟିଏ ହିଁ ଅନୁରୋଧ, ଆପଣମାନେ କିଛି କିଛି ସମୟ ଦିଅନ୍ତୁ। ଯେଉଁଠି ଏମିତି ଆପଣ ଦେଖୁଛନ୍ତି, କୌଣସି ବୃଦ୍ଧାଶ୍ରମ ହେଉ ବା କୌଣସି ଅନାଥ ଆଶ୍ରମ ହଉ, ଅସହାୟ ନିରୀହ ଲୋକ, ଯେଉଁଠି ବି କୌଣସି ବି ଅସୁବିଧା ହେଉଛି, କିଛି କିଛି ସମୟ ଆପଣ ଦିଅନ୍ତୁ। ଆଉ ସରକାରକୁ ମୋର ବିଶେଷ କରି ଅନୁରୋଧ, ଆପଣ ଏଇ ଜିନିଷକୁ ଟିକେ ଗୁରୁତ୍ୱପୂର୍ଣ୍ଣ ସହକାରେ ନିଅନ୍ତୁ। ଜୟ ଶ୍ରୀରାମ, ଜୟ ଗୋମାତା, ହର ହର ମହାଦେବ। ଜୟ ଜଗନ୍ନାଥ। ମୁଁ ଏ ଓଲ୍ଡ ଏଜ୍ ହୋମ୍, ତାଳଚେର ଯେଉଁ ଓଲ୍ଡ ଏଜ୍ ଆମର ଅଛି, ମା ମାନେ ଅଛନ୍ତି, ତାଙ୍କର ସମ୍ପାଦକ ଅଛୁ। ଏବଂ ଏ ଅନୁଷ୍ଠାନଟି ପୂର୍ବରୁ ତାଳଚେର ବସଷ୍ଟାଣ୍ଡ ପାଖରେ ରହିଥିଲା। ଏବେ ଏଠି ଭଡ଼ା ଘରେ କାର୍ଯ୍ୟକ୍ରମ ଚାଲିଛି। ଏତଦ୍ ବ୍ୟତୀତ ଆଜି ମାରୁତି ସେନା ଅନୁଗୁଳର ଯୁବକ ବନ୍ଧୁମାନେ ଅନୁଷ୍ଠାନ ପାଇଁ ସବୁ ପ୍ରକାର ରାସନ, ଚାଉଳ, ଡାଲି ଇତ୍ୟାଦି ଆଣିକିରି ଆମକୁ ଦେଇଛନ୍ତି। ସେଥିପାଇଁ ଆମ୍ଭେ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଅଛି। ନମସ୍କାର, ଜୟ ଜଗନ୍ନାଥ।